ପରୀ ଘଟଣାକୁ ନେଇକି ଏକ ବଡ଼ ଖବର ସାମ୍ନାକୁ ଆସିଛି। ପରୀର ଦୋଷୀମାନଙ୍କୁ ଦଣ୍ଡ ମିଳିବା ନିହାତି ଆବଶ୍ୟକ ଏବଂ ପରୀର ପରିବାରକୁ ନ୍ୟାୟ ନିହାତି ମିଳିବା ଆବଶ୍ୟକ, ଯାହା ଆପଣମାନଙ୍କ ଉପରେ ନିର୍ଭର କରେ। କାହିଁକି ନା ଆପଣମାନେ ଏହି ଭିଡ଼ିଓଟିକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଏହି ଖବର ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ପରୀର ଦୋଷୀମାନେ କେମିତି ଭାବରେ ଫୋନ୍ରେ କଥା ହେଉଛନ୍ତି, ତାହାର ରେକର୍ଡିଂ ମଧ୍ୟ ରହିଛି, ଯାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏ ବିଷୟରେ ଟିକିନିଖି ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ଆପଣମାନେ ଚାହୁଁଛନ୍ତି କି ପରୀକୁ ନ୍ୟାୟ ମିଳିବ ବୋଲି, ତାହେଲେ ଭିଡ଼ିଓଟିକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରିବା ସହିତ କମେଣ୍ଟରେ ଜଷ୍ଟିସ୍ ଫର୍ ପରୀ ବୋଲି ଲେଖିଦିଅନ୍ତୁ। ବହୁଚର୍ଚ୍ଚିତ ପରୀ ଘଟଣାରେ ବର୍ତ୍ତମାନ ଦିନକୁ ଦିନ ନୂଆ ମୋଡ଼ ଲାଗିବାରେ ଲାଗିଛି। ସମସ୍ତେ ପରୀକୁ ନେଇକି ନ୍ୟାୟ ଦେବାରେ ସଂଗ୍ରାମ କରୁଥିବା ବେଳେ ରାଜ୍ୟବ୍ୟାପୀ ଅସନ୍ତୋଷର ନିଆଁ ଜଳୁଛି, ଯାହାକୁ ଦେଖି ଲାଗୁଛି ରାଜ୍ୟବାସୀ ଏହି କୁନି ନିଷ୍ପାପ ଶିଶୁର ଏହି ଘଟଣାରେ କେତେ ବ୍ୟଥିତ ଅଛନ୍ତି ଏବଂ ଏହା ସେମାନଙ୍କୁ କେତେ ଆଘାତ ଦେଇଛି। ଏହି ଘଟଣାକୁ ନେଇକି ଗୋଟିଏ ଜିନିଷ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ଯେ ଆମ ଦେଶରେ ନାରୀ ବା ମହିଳାମାନଙ୍କ ପ୍ରତି କେତେ ସମ୍ମାନ ରହିଛି ଏବଂ ସେମାନେ ଏଠାରେ କେତେ ସୁରକ୍ଷିତ ରହିଛନ୍ତି। ଦିନ ଦ୍ୱିପହରେ କାହାର ଜୀବନ ଯାଉଛି ତ ପୁଣି କିଏ ରାତିର ଅନ୍ଧକାରରେ ସବୁଦିନ ପାଇଁ ଉଭେଇ ଯାଉଛି। ସତେ ଯେମିତି ନାରୀ ସୁରକ୍ଷା ଏକ ବଡ଼ ଧରଣର ଆହ୍ୱାନ ଦେବାରେ ଲାଗିଛି ଓଡ଼ିଶାରେ। ଯେତେ ମହିଳାମାନଙ୍କ ପାଇଁକି ସମ୍ବେଦନ ଦେଖାଇଲେ ମଧ୍ୟ, ସେମାନଙ୍କ ପ୍ରତି ଦରଦ ଭରା କଥା କହିଲେ କ'ଣ ହେବ, ଯଦି ସେମାନଙ୍କ ଉପରେ ଘଟୁଥିବା ଘଟଣାର ଉଚିତ ତଦନ୍ତ ନ ହେଲେ, ଏହାକୁ ନ୍ୟାୟ ଦିଆ ନ ଯାଇପାରିଲେ ସେସବୁର ମୂଲ୍ୟ କ'ଣ ରହିଛି? ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ନିୟମ କାନୁନକୁ ଭୟ ଦେଖାଇକି ଏବଂ ସେମାନଙ୍କ ପ୍ରତି ଡିଡିମ୍ବ ପିଟିଲେ ହେବ ନାହିଁ, ବରଂ ବାସ୍ତବରେ ସେମାନଙ୍କର ଏଭଳି ପରିସ୍ଥିତିକୁ ଅନୁଧ୍ୟାନ କରିକି ଏହାର ସମାଧାନ ସମେତ କିଭଳି ଉଚିତ କାର୍ଯ୍ୟପନ୍ଥା ଏବଂ ଦୃଢ଼ ଆଇନ ଅଣାଯାଇପାରିବ, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଇପାରିବ, ତାହା ନିହାତି କରାଯିବା ଆବଶ୍ୟକ। ତେବେ ଯଦି ଆପଣମାନେ ଚାହୁଁଛନ୍ତି କି ପରୀର ଦୋଷୀମାନେ ନିହାତି ଭାବରେ ଦଣ୍ଡ ପାଆନ୍ତୁ ବୋଲି, ତାହେଲେ ଭିଡ଼ିଓଟିକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରିବା ସହିତ କମେଣ୍ଟରେ ଜଷ୍ଟିସ୍ ଫର୍ ପରୀ ବୋଲି ଲେଖିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।